ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଚାନ୍ଦପାଲିର ଷଣ୍ଢକଡ଼ା ଗ୍ରାମ ରାସ୍ତା ପାଲଟିଛି ମରଣଯନ୍ତା। ସରକାରଙ୍କ ସ୍ୱର୍ଣ୍ଣ ତ୍ରିଭୁଜ ଯୋଜନାଠାରୁ ଆରମ୍ଭ କରି ଗମନାଗମନର ସୁବିଧା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦପାଲି ବ୍ଲକ ଅନ୍ତର୍ଗତ ବଜାରପୁର ଗ୍ରାମ ପଞ୍ଚାୟତର ଷଣ୍ଢକଡ଼ା ଗ୍ରାମର ରାସ୍ତାର ଦୁରବସ୍ଥା କହିଲେ ନ ସରେ, ଯାହା ଏବେ ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ ଓ ମରାମତି ଅଭାବରୁ ଉଜୁଡ଼ି ଯାଇଛି ରାସ୍ତାର ଭୌଗୋଳିକ ସ୍ଥିତି। ପାଲଟିଛି ସତେ ଯେମିତି ଏକ ଲମ୍ବା ମରଣଯନ୍ତା। ଯାତ୍ରୀମାନଙ୍କ ପାଇଁ ପାଦେ ପାଦେ ବିପଦର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ ଗତ 2008-2009 ଆର୍ଥିକ ବର୍ଷ ପୂର୍ବେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ପିଚୁ ଉଠିଯିବା ସହିତ ଖାଲ ଖମାରେ ପୁରି ଯାଉଛି ଏବେ ଏହି ରାସ୍ତା। ମଝିରେ ମଝିରେ ଛୋଟ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି, ଫଳରେ ଦିନବେଳା ଲୋକଙ୍କୁ ମରଣଯନ୍ତା ଆଡ଼କୁ ଟାଣି ନେଉଥିବା ବେଳେ ସନ୍ଧ୍ୟା ପରର କଥା ନ କହିବା ଭଲ। ଅଥଚ ଏହି ରାସ୍ତା ଦେଇ ବିଶେଷ ଭାବେ ଷଣ୍ଢକଡ଼ା ଗ୍ରାମର ପ୍ରାୟ 3000 ଉର୍ଦ୍ଧ୍ୱ ଲୋକ ଦୈନନ୍ଦିନ ଯାତାୟତ କରିଥାନ୍ତି। ଏହି ରାସ୍ତା ଏତେ ଶୋଚନୀୟ ହୋଇପଡ଼ିଛି ଯେ ପିଲାମାନେ ସ୍କୁଲ କଲେଜ ଯିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଗ୍ରାମ ଭିତରକୁ ଯାଇପାରୁନାହାନ୍ତି। ବିଶେଷ କରି ଶାନ୍ତିନଗରଠାରୁ ରାଜଗରପୁର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ କହୁଳୁଥିବା ବେଳେ ରାଜନେତା ଓ ବିଭାଗୀୟ ପଦାଧିକାରୀଙ୍କ ଅଣଦେଖା ଯୋଗୁଁ ସମ୍ପ୍ରତି ଯାତାୟତରେ ଘୋର ବ୍ୟାଘାତ ସୃଷ୍ଟି କରିଛି, ଫଳରେ ସ୍ଥାନୀୟ ଅଞ୍ଚଳବାସୀମାନେ ଆଗାମୀ ଦିନରେ ବଡ଼ ଏକ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ସେତେବେଳେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।